ଯଦି ଆପଣ ରୁଦ୍ରାକ୍ଷ ଧାରଣ କରିବାକୁ ଚାହୁଁଛନ୍ତି ତାହେଲେ ଏହି ବିଧି ଅନୁଯାୟୀ ଧାରଣ କରନ୍ତୁ। ରୁଦ୍ରାକ୍ଷ ସୋମବାର ଦିନ ଧାରଣ କରିବା ଉଚିତ। ରୁଦ୍ରାକ୍ଷ ସୋମବାର ଦିନ କିଣିବା ଉଚିତ। ସୋମବାର ଛଡ଼ା ଅନ୍ୟ ଶୁଭ ଲଗ୍ନରେ ମଧ୍ୟ ରୁଦ୍ରାକ୍ଷ ଧାରଣ କରାଯାଇପାରିବ। ରୁଦ୍ରାକ୍ଷ କିଣିବା ପରେ କୌଣସି ଶିବ ମନ୍ଦିର ଯାଇ ରୁଦ୍ରାକ୍ଷକୁ କଞ୍ଚା କ୍ଷୀର, ପଞ୍ଚାମୃତ, ପଞ୍ଚଗବ୍ୟ କିମ୍ବା ଗଙ୍ଗା ଜଳରେ ପବିତ୍ର କରିବେ। ଅଷ୍ଟଗନ୍ଧ, କେଶର, ଚନ୍ଦନ, ଧୂପ ଦୀପ, ଫୁଲ ଆଦିରେ ଶିବଲିଙ୍ଗ ଏବଂ ରୁଦ୍ରାକ୍ଷକୁ ପୂଜା କରନ୍ତୁ। ଶିବଙ୍କ ମନ୍ତ୍ର ଓଂ ନମଃ ଶିବାୟ 108 ଥର ଜପ କରିବେ। ଏହାପରେ ନାଲି ସୂତା, ସୁନା କିମ୍ବା ରୂପାରେ ରୁଦ୍ରାକ୍ଷ ଧାରଣ କରିପାରିବେ। ରୁଦ୍ରାକ୍ଷ ଧାରଣ କରିବା ପରେ ପ୍ରତିଦିନ ସକାଳୁ ଭଗବାନ ଶିବଙ୍କୁ ନିଶ୍ଚୟ ଆରାଧନା କରିବେ। ଶିବଲିଙ୍ଗରେ ତମ୍ବା ଢାଳରେ ଜଳ ଅର୍ପଣ କରିବେ ଓ ଧର୍ମ ଅନୁସାରେ କର୍ମ କରିବା ଉଚିତ। ଭଗବାନ ଶିବଙ୍କ କୃପା ପାଇଁ ରୁଦ୍ରାକ୍ଷ ଧାରଣ କରିବା ପରମ୍ପରା ପୁରୁଣା କାଳରୁ ଚାଲିଆସୁଛି। ଉଜ୍ଜୈନ ଜ୍ୟୋତିଷ ଓ ଶିବ ପୁରାଣ କଥାକାର ପଣ୍ଡିତ ମନୀଷ ଶର୍ମାଙ୍କ କହିବା ଅନୁଯାୟୀ ରୁଦ୍ରାକ୍ଷ ଶିବଙ୍କ ଲୁହରୁ ଉତ୍ପନ୍ନ ହୋଇଥିଲା। ପୁରାଣ ଅନୁଯାୟୀ ଥରେ ଭଗବାନ ଶିବ ଧ୍ୟାନରେ ବସିଥିବା ସମୟରେ ତାଙ୍କ ଆଖିରୁ ଲୁହ ଝରିଥିଲା। ଶିବଙ୍କ ଆଖିରୁ ଝରିଥିବା ଏହି ଲୁହ ରୁଦ୍ରାକ୍ଷ ବୃକ୍ଷରେ ପରିଣତ ହୋଇଥିଲା। ରୁଦ୍ରାକ୍ଷ ଏକ ମୁଖୀରୁ 21 ମୁଖୀ ଥାଏ। ରୁଦ୍ରାକ୍ଷ 3 ପ୍ରକାରର। କିଛି ରୁଦ୍ରାକ୍ଷର ଆକାର ଅଁଳା ଭଳି ଗୋଲ। ଏହି ରୁଦ୍ରାକ୍ଷ ସବୁଠାରୁ ଉତ୍ତମ ବୋଲି ବିଶ୍ୱାସ ରହିଛି। କିଛି ରୁଦ୍ରାକ୍ଷ ବରକୋଳି ଆକାରର ହୋଇଥାଏ। ଏହି ରୁଦ୍ରାକ୍ଷ ମଧ୍ୟମ ଫଳଦାୟୀ ବୋଲି ମାନ୍ୟତା ରହିଛି। ତୃତୀୟ ରୁଦ୍ରାକ୍ଷର ଆକାର ଚଣା ଭଳି। ଏହା ସବୁଠାରୁ କମ୍ ଫଳଦାୟୀ। ରୁଦ୍ରାକ୍ଷ ଧାରଣ କରୁଥିଲେ କିଛି କଥା ଉପରେ ଆପଣଙ୍କୁ ନିହାତି ଭାବେ ଧ୍ୟାନ ଦେବାକୁ ହେବ, ନଚେତ୍ ଶୁଭରୁ ଅଶୁଭ ଫଳ ମିଳିଥାଏ। ତେଣୁ ଯେଉଁମାନେ ରୁଦ୍ରାକ୍ଷ ଧାରଣ କରନ୍ତି ସେମାନଙ୍କୁ ଅଧର୍ମ କର୍ମରୁ ଦୂରେଇ ରହିବା ଆବଶ୍ୟକ। ରୁଦ୍ରାକ୍ଷ ଧାରଣ କରୁଥିବା ବ୍ୟକ୍ତି ଶାକାହାରୀ ଭୋଜନ କରିବା ଉଚିତ, ମାଂସାହାରୀ ହେବା ଉଚିତ ନୁହେଁ। ଏମାନେ ସମସ୍ତଙ୍କୁ ସମ୍ମାନ କରିବା ଉଚିତ। ଭୁଲରେ ମଧ୍ୟ ମାତାପିତାଙ୍କୁ ଅନାଦାର କିମ୍ବା ଅସମ୍ମାନ କରିବା ଅନୁଚିତ। ସର୍ବଦା ମାତାପିତାଙ୍କ ସେବା କରିବା ଉଚିତ। କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ କରିବା ଅନୁଚିତ। ଯେଉଁମାନେ ଏହିସବୁ ନିୟମ ପାଳନ କରିପାରିବେ ନାହିଁ ସେମାନେ ରୁଦ୍ରାକ୍ଷ ଧାରଣ କରିବା ଅନୁଚିତ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।